ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ବେଉସାହିରେ ନୀଳମାଧବଙ୍କ ମେଢ଼ ପୂଜା 80 ବର୍ଷ ହେବ ପୂଜାର୍ଚ୍ଚନା କରାଯାଇ ଉତ୍ସବ ପାଳନ କରାଯାଉଛି। ଆଦିବାସୀ ସାଂସ୍କୃତିକ ଶବର ସମାଜ ମହାସଂଘ ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନେ ଯୋଗଦାନ କରି ଶବର ସମାଜ ପାଇଁ ସରକାରଙ୍କ ଅବହେଳା ସମ୍ପର୍କରେ ଏହି ମହାସଭାରେ ଆଲୋଚନା କରାଯାଇଛି। ପ୍ରଥମେ ଆଜକୁ 3 ଦିନ ଧରି ଶବରମାନଙ୍କର ମୁଖ୍ୟ ଆରାଧ୍ୟ ଦେବତା ପ୍ରଭୁ ନୀଳମାଧବଙ୍କ ପୂଜା ପାଇଁ ସ୍ଥାନୀୟ ପୁଷ୍କରିଣୀରୁ କଳସ ବୁଡ଼ାଇ ମୁଖ୍ୟ ସଂକଳ୍ପରେ ବିଷ୍ଣୁ ପ୍ରସାଦ ଦେହୁରୀ ବସିଥିବା ବେଳେ ଗ୍ରାମର 9 ଜଣ ଭକ୍ତ ସଂକଳ୍ପରେ ବସି ଗ୍ରାମର ଉନ୍ନତି କାମନା କରିଛନ୍ତି। ଏଥିରେ ପୂଜକ ରବୀନ୍ଦ୍ର କୁମାର ପାଢ଼ୀ, ନିତ୍ୟାନନ୍ଦ ପାଢ଼ୀ ରୀତିନୀତିରେ ପୂଜାର୍ଚ୍ଚନା କରି ଶବର ସମାଜ ପାଇଁ ମଙ୍ଗଳ କାମନା କରିଛନ୍ତି। ନୀଳମାଧବଙ୍କ ଜନ୍ମୋତ୍ସବ ଉଦ୍ଦେଶ୍ୟରେ ଉକ୍ତ ମହାସଭାରେ ମୁଖ୍ୟ ଅତିଥି ଭାବେ ଶବର ସମାଜର ରାଜ୍ୟ ସଭାପତି ବିଦ୍ୟାଧର ଦେହୁରୀ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ଇନ୍ଦ୍ରମଣି ଦେହୁରୀ, ଗ୍ରାମର ମୁଖ୍ୟ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାଗବତ ଦେହୁରୀ ଓ କେନ୍ଦୁଝର ଜିଲ୍ଲାର ପ୍ରତି ବ୍ଲକର ଜଣେ ଜଣେ ମୁଖ୍ୟ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶବର ସମାଜ ପାଇଁ ସରକାର ଦୃଷ୍ଟି ଦେଇ କିପରି ସମାଜ ପାଇଁ ଉନ୍ନତି ହୋଇପାରିବ ଅତିଥିମାନଙ୍କ ସହ ଆଲୋଚନା କରିଥିଲେ। ଏଥିରେ ଗ୍ରାମର ଉଦ୍ୟମାନ ବ୍ୟକ୍ତି ରମାକାନ୍ତ ଦେହୁରୀ ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ମୁଁ ଶ୍ରୀ ବିଦ୍ୟାଧର ଦେହୁରୀ, ରାଜ୍ୟ ସଭାପତି, ଶବର ସଂଘ ଓଡ଼ିଶା। ଦେଖନ୍ତୁ, ଭାରତବର୍ଷରେ ରାମାୟଣ, ମହାଭାରତ ଏବଂ ପୁରାଣରେ ଆପଣ ଯେଉଁ ସ୍ତରକୁ ଯିବେ ଶବରମାନଙ୍କର ଗାଥା ଉଲ୍ଲେଖ ରହିଛି ଏବଂ ଏଭଳିକି ମହାଭାରତରେ ଏକଲବ୍ୟ ଆଙ୍ଗୁଠି କାଟିକି ଦେବାର ମଧ୍ୟ ନିଦର୍ଶନ ରହିଛି। ରାମ ଯେତେବେଳେ ବନବାସ ଯାଇଥିଲେ, ଗୁହକ ଶବର କହିଥିଲେ, ହେ ରାମ, ଆପଣଙ୍କୁ କଷ୍ଟ ହେବ, ଏଣୁ ମୋ ରାଜ୍ୟରେ ମୁଁ ଆପଣଙ୍କୁ ରାଜ ସିଂହାସନ ଦେବି, ଆପଣ ଆସନ୍ତୁ। ଏଣୁ ଶବର ଚିରକାଳ ପୃଥିବୀକୁ ଦେଇ ଆସିଛି, ସମାଜକୁ ଦେଇ ଆସିଛି, ଦାନ କରିଛି ଏବଂ ତ୍ୟାଗପୁତ ଭାବରେ ଏ ସମାଜରେ ନିଜର ପରିଚୟକୁ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ଆଜିକା ଦିନରେ ନୀଳମାଧବଙ୍କର ଯେଉଁ ପୂଜା ହେଉଛି, ନୀଳମାଧବ ହେଉଛି ଆମ ଶବରମାନଙ୍କର ଆରାଧ୍ୟ ଦେବତା ଏବଂ ବିଶେଷ କରି ଓଡ଼ିଶାରେ ଆମେ ଯେଉଁ ଶବରମାନେ 25 ଲକ୍ଷରୁ ଉର୍ଦ୍ଧ୍ୱ ବସବାସ କରୁଛୁ, ଆମକୁ ବିଭିନ୍ନ ଭାବରେ ଆମ ଜମି ପଟ୍ଟାରେ ସରକାର ଉଲ୍ଲେଖ କରିଛନ୍ତି। ଶବରକୁ ଅପଭ୍ରଂଶ କରି କେତେବେଳେ ସଉରା, କେତେବେଳେ ସହରା, କେତେବେଳେ ସହର, କେତେବେଳେ କିରାଟ ଶବର, ଏଇଭଳି ବହୁ ଭାବରେ ବିଭାଜନ କରିଥିବାରୁ ଏଥିପ୍ରତି ଆମେ ମଧ୍ୟ ଖେଦୋକ୍ତି ପ୍ରକାଶ କରୁଛୁ। ଏବଂ ବିଶେଷ କରି ଏକ ଐତିହ୍ୟ ସମ୍ପନ୍ନ ଯେଉଁ ଜାତି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଯେଉଁମାନଙ୍କର ଦେବତା ନୀଳମାଧବ, ଯେଉଁମାନଙ୍କର ଦେବତା ଜଗନ୍ନାଥ, ଆଜିକା ଦିନରେ ଏଇ ଶବରମାନେ ଅବହେଳାର ଶିକାର ହେଇକି ପଡ଼ିଛନ୍ତି। ସରକାର ଏମାନଙ୍କ ପ୍ରତି ଉଦାସୀନ ରହୁଛନ୍ତି ଏବଂ ସରକାର ଏଇ ଶବର ଜନଜାତିଙ୍କର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଆଗକୁ ନେବା ପାଇଁ ବା ପ୍ରୋତ୍ସାହିତ କରିବା ପାଇଁ ଆଜିକା ଦିନରେ ନିରୁତ୍ସାହ ପ୍ରଦର୍ଶନ କରୁଥିବାରୁ ଆମେ ଶବରମାନେ ଧୀରେ ଧୀରେ ଆମ ଯେଉଁ ପ୍ରାଚୀନ ଐତିହ୍ୟ ଥିଲା, ପରମ୍ପରା ଥିଲା, ସୁସଂଗତ ସଂହତି ଥିଲା, ଏହା ଧୀରେ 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 ନଷ୍ଟ ହେବାକୁ ବସୁଛି। ଏଣୁ ଏଇଭଳି ସଭା ମାଧ୍ୟମରେ ଆମେ ଶବର ଜାତିକୁ ପୁନର୍ଜାଗୃତି କରିବା ପାଇଁ, ତାଙ୍କର ସଂସ୍କୃତିକୁ ପୁନର୍ଲୋକାର୍ପଣ କରିବା ପାଇଁ ଏବଂ ତାଙ୍କର ଯେଉଁ ପରମ୍ପରା ରହିଛି ଏ ପରମ୍ପରାକୁ ମଧ୍ୟ ସୁଦୂର ପ୍ରସାରୀ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଛି। ରମାକାନ୍ତ ଦେହୁରୀ। ଏଇ ଯେଉଁ ଶବର ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ, ଯିଏକି ଆଜି ନୀଳମାଧବ ରୂପରେ ପୂଜା ପାଉଛନ୍ତି, ତେଣୁ ଏ ସମାଜର ନୀଳମାଧବଙ୍କ ପୂଜା ଉପଲକ୍ଷେ ଏଇ ଯେଉଁ ଆମର ଶବର ସମାଜ ଆୟୋଜନ କରାଯାଇଛି। ଆଉ ବିପୁଳ ସଂଖ୍ୟାର ଭକ୍ତ ଏଠାରେ ଯୋଗ ଦେଇ 3 ଦିନ ଧରି ଆମର ଏଇ ଯେଉଁ ପୂଜାକୁ ସଫଳମଣ୍ଡିତ କରିଛନ୍ତି। ଆମ ଜିଲ୍ଲାର କେନ୍ଦୁଝର, ଚମ୍ପୁଆ, ଏ ବିଭିନ୍ନ ଜାଗାରୁ ଏଠାକୁ ଆସିଛନ୍ତି, ସେମାନଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ମୁଖ୍ୟ ଅତିଥି ଆମ ରାଜ୍ୟର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ଦେଉରୀ ଏଠାରେ ଆସି ଏ ସଭା କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଆଜ୍ଞା, ସରକାରଙ୍କ ପାଖରେ ଏଇ ଦାବି ରହୁଛି, ଆମର ଏଇ ଶବର ସମାଜକୁ ଆଗକୁ ଆଗକୁ କିଭଳି ଭଲ ଭାବରେ ଏ ଠାକୁର ପୂଜା, ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତେଣୁ ଆମେ ଅନୁରୋଧ କରୁଛୁ ଏଇ ଯେଉଁ ପ୍ରଶାସନ ଆମକୁ ଟିକେ ଦୃଷ୍ଟି ଦିଅନ୍ତୁ। ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।